ଭୁବନେଶ୍ୱର ପଠାଣି ସମତ ପ୍ଲାନେଟୋରିୟମର ଫାଟକ ବନ୍ଦ ରହିଛି। ଗେଟରେ ଏକ ନୋଟିସ ମରା ହୋଇଛି ଯେଉଁଥିରେ ଲେଖା ଅଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ଲାନେଟୋରିୟମକୁ ବନ୍ଦ ରଖାଯାଇଛି। ବନ୍ଦ ପଡ଼ିଛି ପଠାଣି ସମତ ପ୍ଲାନେଟୋରିୟମ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ 20 ଦିନ ହେଲା ଅଚଳ। ଟେଲିସ୍କୋପରେ ମହାକାଶର ଦୃଶ୍ୟ ଦେଖିବେ, ରାତିରେ ଆକାଶର ମିଞ୍ଜି ମିଞ୍ଜି ଜଳୁଥିବା ତାରା ନକ୍ଷତ୍ର ଦେଖିବେ, ମହାକାଶ ଯାତ୍ରାର ଅନୁଭୂତି ବି ପାଇବେ। ଏଭଳି କିଛି ଆଶା ନେଇ ପ୍ଲାନେଟୋରିୟମ ଆସିଥିବା ଏହି କୁନି କୁନି ପିଲା ନିରାଶ ହୋଇଛନ୍ତି। ସୁରକ୍ଷା କର୍ମୀ ପ୍ଲାନେଟୋରିୟମର ସୋ ଚାଲୁନଥିବା କହିବା ପରେ ମନ ଦୁଃଖରେ ଘରକୁ ଫେରିଛନ୍ତି। ଜୁନ୍ 23 ତାରିଖରୁ ପ୍ଲାନେଟୋରିୟମ ବନ୍ଦ ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ଲାନେଟୋରିୟମର ସୋ ହୋଇପାରୁନଥିବା ସୂଚନା ମିଳିଛି। 45-50 କିଲୋମିଟର ଦୂରରୁ ଆସୁ ଛୁଆ ଦୁଇ ଜଣଙ୍କୁ ପ୍ରମିସ୍ କରି ଆସୁଛନ୍ତି ଯେ ଆଟଲିଷ୍ଟ ପ୍ଲାନେଟୋରିୟମ ଦେଖିବ, ଆଟଲିଷ୍ଟ କେମିତି ଗ୍ରହ ନକ୍ଷତ୍ର ଏସବୁ ଜିନିଷ ଉପରେ ଆଟଲିଷ୍ଟ କିଛି ବେସିକ୍ ଆଇଡ଼ିଆ ମିଳିପାରିବ। ତା ପାଇଁ ଆଣିକି ଆସିଲୁ, ଆଟଲିଷ୍ଟ ବେସିକ୍ ଆଇଡ଼ିଆ କିଛି ମିଳିବ। ଆସି ପହଞ୍ଚିଲା ବେଳକୁ ବନ୍ଦ ଅଛି, ତେଣୁକରି ଏ ଜିନିଷ ଆକ୍ଚୁଆଲି ଛୁଆଙ୍କ ପାଇଁ ଦରକାର ଆଣ୍ଡ ଏଇଟା କିଛି ଡେଭଲପ୍ କରିବା ଦରକାର ଆକ୍ଚୁଆଲି। ହଁ, ଶୀଘ୍ର ଖୋଲାଯିବା ଦରକାର ଆକ୍ଚୁଆଲି। ପଠାଣି ସମତ ପ୍ଲାନେଟୋରିୟମରେ 2012 ମସିହାରୁ ଯନ୍ତ୍ରାଂଶଗୁଡ଼ିକ ଲାଗିଛି। ପ୍ରତି 7 ବର୍ଷରେ ଏହାର ଯାଞ୍ଚ ଏବଂ ମରାମତି ହେବା କଥା, କିନ୍ତୁ 11 ବର୍ଷରୁ ଅଧିକ ସମୟ ହେଲା ଯନ୍ତ୍ରାଂଶର ମରାମତି କରାଯାଇନଥିବାରୁ ନଷ୍ଟ ହେବାକୁ ବସିଲାଣି। କିଛିଦିନ ତଳେ ଏକ ଇଞ୍ଜିନିୟର ଟିମ୍ ଆସି ଯନ୍ତ୍ରଗୁଡ଼ିକର ଯାଞ୍ଚ କରି ଫେରିଯାଇଛନ୍ତି, ହେଲେ କେବେଠୁ କାର୍ଯ୍ୟକ୍ରମ ହେବ ସଠିକ୍ ସୂଚନା ମିଳିନାହିଁ। ଅନ୍ୟପଟେ ପ୍ଲାନେଟୋରିୟମ ବୁଲି ମହାକାଶ ବିଜ୍ଞାନର ଅଜଣା କଥା ଜାଣିବାକୁ ଆସୁଥିବା ଲୋକେ ନିରାଶ ହୋଇପାରୁଛନ୍ତି। ବେଶୀ ଦୁଃଖ ଅନୁଭବ କରିଲୁ, ଯେଉଁ ଆଶାଟା ନେଇକି ଆସିଥିଲୁ ଏଠି ଦେଖିବା ପାଇଁ, ସେଇଟା ଆମେ ଦେଖିପାରିଲୁନୁ। ଆମେ ଚାହୁଁଛୁ କି ଏଇ ଜିନିଷଟାକୁ ଯେତେ ଶୀଘ୍ର ଯାହାର ତାଙ୍କର ଯାହା ବି ତ୍ରୁଟି ଅଛି ତାକୁ ସେମାନେ ଯେତେ ଶୀଘ୍ର ମାନେ ଠିକ୍ କରନ୍ତୁ। ରାଜ୍ୟରେ ଥିବା ଏହି ପ୍ଲାନେଟୋରିୟମରେ ଯନ୍ତ୍ରାଂଶର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ। ସିକ୍ରେଟ ହେଲେ ପାଠଶାଳା ପଢ଼ାମି ମସ୍ତିମି।